ସବୁ ସେଇ 4 ଆଙ୍ଗୁଳ 5 ଆଙ୍ଗୁଳ ଲେଖା ତଳି ହେଇଛି। 5 ମୂଳଠୁ 4-5 ଆଙ୍ଗୁଳ ପାଣି ନାହିଁ କିଛି। ଗୋଟେ ହେଲେ ପାଣି ନାହିଁ। ଗୋଟେ ପଟ ସାଇଟିକି ସେ ପଶ୍ଚିମ ପଟକୁ ଟିକେ ଯାହା କ'ଣ ଛୁପି ଛୁପି ହେଇକି ଅଛି ଟିକେ ଇଏ କରିକି, ଆଉ କିଛି ନାହିଁ। ଗୋଟେ ବଳଦ କି ଗାଈ ଏଠି ପଶି ଯାଇଥିଲା ବୋଧେ ଟାପୁରେ, ସବୁ ଟିକେ ଟିକେ ପଳେଇ ଯାଇଛି ସେ ଇଏରେ। ଆଉ ତାପରେ କିଛି ନାହିଁ ସବୁ। ହଁ, ଯେଉଁ ଇଏରେ ସବୁ ସେମିତି ହେଇଛି। ତାଙ୍କ ତଳି ବି ସେଇ ପୂର୍ବ ପଟଟା ବି ସେତିକି ଅଛି ସେମିତି, ସେଇ ଏକା ଭଳିଆ ହେଇଛି। ତାଙ୍କର କମ୍ ପଡ଼ିଛି, ଆମର ଟିକେ ଅଧିକ ପଡ଼ିଛି ଆଉ।